ଦିଦି, ଏଇଠି ଜଣେ ରୁହନ୍ତୁ, ଓଜନ ଦେଖିଦେବେ। 50 କେଜି। ଗ୍ରାମବାସୀମାନେ, ଆମର ପ୍ରତ୍ୟେକ ମାସ ପ୍ରଥମ ସୋମବାର ଯେଉଁ ଆୟୁଷ୍ମାନ ଆରୋଗ୍ୟ ଶିବିର, ଏହା ପୂର୍ବରୁ ଆର ବର୍ଷ ହେଉଥିଲା ଆମର ସ୍ୱାସ୍ଥ୍ୟ ଶିବିର, ଖାଲି କେବଳ ସ୍ୱାସ୍ଥ୍ୟ ଉପରେ ହେଲ୍ଥ ଚେକଅପ୍ କରାହେଉଥିଲା। ହଁ, କୁହନ୍ତୁ। ଏ ବର୍ଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଶିବିର ନୟନା ଆରୋଗ୍ୟ ଶିବିର ସାହୁ। କରାହେଉଛି। ଯେହେତୁ ଖାଲି ଜଣେ ମାନେ ରୋଗୀ ଆସିବେ, ତାର ମାନେ ଟେଷ୍ଟ କରିଦେଲେ, ପରୀକ୍ଷା କରିଦେଲେ, ଖାଲି ରୋଗ ଠିକ୍ ହେଇନଥିବ। ତା ପାଇଁ ଆରୋଗ୍ୟ ଦେଖିକି ପ୍ରକୃତରେ ମେଡ଼ିସିନ ଆରୋଗ୍ୟ ନେଇକି ହେବା ପାଇଁ ସେଥିପାଇଁ ଆମର ବର୍ତ୍ତମାନ ଯୋଗ ବି ଏଠି କରାଯାଇଛି ନାହିଁ। ତାପରେ ଆୟୁଷ ମେଡ଼ିସିନ, ଆୟୁଷ ସେଠି ଦିଆଯିବ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଗାଁ ଲୋକମାନେ ଯେଉଁମାନେ ଯାଉନାହାନ୍ତି ବାହାରେ, ଏଇ ମାଉସୀ ଆସିଲେ, ସେ କହିଲେ ମୁଁ ବଜାରରେ ଯାଉନି, କୋଉଠି ଦେଖୁଛି, ଆସିକି ଫୋନରେ। ସେଥିପାଇଁ ଆମର ମଇଦାନ ମେଡ଼ିସିନ ମାନେ ଜାଣିପାରିବ, ମେଡ଼ିସିନ ବି ପାଇବେ ସମସ୍ତେ, ମାଗଣା ମିଳିପାରେ ସବୁ ପ୍ରକାର ସୁବିଧା, ମାନେ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା, ତା ସହିତ ମେଡ଼ିସିନ ବି ଦିଆଯିବ। ତ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ପ୍ରତ୍ୟେକ ମାସ ଯୋଗ ଦିଅନ୍ତୁ ଆଉ ଆମର ଏଇ ସୁବିଧା ସବୁ ଉପଲବ୍ଧ କରନ୍ତୁ। ବିଭିନ୍ନ ପ୍ରକାର ରୋଗ ହେଉଛି, ଆମକୁ ଏନସିଡି ହେଉଛି, ମାନେ ଅଣସଂକ୍ରମିତ ରୋଗ, ସଂକ୍ରମିତ ରୋଗ ହେଉଛି, ଏ ବିଷୟରେ ସମସ୍ତେ ଆପଣ ଲୋକଙ୍କୁ ସୁବିଧା ଦିଆଯିବ ଏବଂ ପ୍ରତ୍ୟେକ ମାସର ସେକେଣ୍ଡ ମଙ୍ଗଳବାର ଏଠି ହେବ। ଆପଣମାନେ ସହଯୋଗ କରିବେ। ସରି ସରି, ସେକେଣ୍ଡ ସୋମବାର ଏଠି ହେବ ଆଉ ଆପଣମାନେ ସମସ୍ତେ ସହଯୋଗ କରିବେ। ଆପଣମାନଙ୍କ ସହଯୋଗରେ ହିଁ ଆରୋଗ୍ୟ ଶିବିର ଆଗେଇ ଚାଲିବ। ଆଜି ବର୍ଷାର ବର୍ଷା ଆମକୁ ଆଶୀର୍ବାଦ କରୁଛି ଆଉ ତେଣୁ ଏ ବର୍ଷା ମଧ୍ୟରେ ପ୍ରୋଗ୍ରାମ ଆରମ୍ଭ ହେଉଛି। ମୁଁ ଟିକେ ବ୍ୟସ୍ତ ଥିଲି ମେଡ଼ିକାଲରେ ମୋ ମା ବିଷୟରେ ଆଉ ତେଣୁ ମୁଁ ଲେଟ୍ ହେଇଗଲା। ତେଣୁ ଆପଣମାନଙ୍କୁ କ୍ଷମା ମାଗୁଛି ଆଉ ଏତିକି ପାଇଁ ବିଦାୟ ନେଉଛି। ନାନୀ, ତଳ ଉପର କିତା। ମ୍ୟାଡ଼ାମ୍, ସାର୍, ସମସ୍ତଙ୍କୁ ଯାହା ଯେତିକି ଆମକୁ ଯେତେ ସବୁ କଥା ବୁଝେଇଲେ, ତ ଆମେ ତାକୁ ଠିକ୍ସେ ପାଳନ କରିବା। ଆଉ ହେଲେ ପ୍ରଥମ ସୋମବାର ତ ଆମର ସେକେଣ୍ଡ ସୋମବାର ମାସର, ଏତିକିରେ ଆମେ ଯେତେ ଜଣ ଆସିଛନ୍ତି ଆଉ ପାଞ୍ଚ ଜଣଙ୍କୁ ଆମେ ଯେମିତି କହିବା ଯେ ଆମ ଫ୍ରି ଅଫ୍ କଷ୍ଟରେ ସବୁ କିଛି ହେଲ୍ଥ କେୟାର ବ୍ୟବସ୍ଥା ହେଇପାରୁଛି ଆଉ ତା ସହିତ ମେଡ଼ିସିନର ବି ବ୍ୟବସ୍ଥା ଆମେ ମଇଦାନକେଲରେ ପାଇପାରିବା। ତ ସେଇ ସେତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଡଲି ଦିଦି। ତୁ ଫଟୋ ମାରୁଛୁ କି? ଆସିଥିଲା ଆମର ସାର୍, ମ୍ୟାଡ଼ାମ୍, ସମସ୍ତେ ସାହାଯ୍ୟ କରିବେ, ଆସିବେ ପ୍ରତ୍ୟେକ ମାସ ଚେକଅପ୍ ପାଇଁ। ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଅଛି, ଆପଣଙ୍କୁ ଫ୍ରିରେ ଟ୍ରିଟମେଣ୍ଟ, ମେଡ଼ିସିନ ସବୁ ମିଳିପାରିବ। ଆସିଥିଲା ଆମର ସାର୍, ମ୍ୟାଡ଼ାମ୍, ସମସ୍ତେ ସାହାଯ୍ୟ କରିବେ, ଆସିବେ ପ୍ରତ୍ୟେକ ମାସ ଚେକଅପ୍ ପାଇଁ। ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଅଛି, ଆପଣଙ୍କୁ ଫ୍ରିରେ ଟ୍ରିଟମେଣ୍ଟ, ମେଡ଼ିସିନ ସବୁ ମିଳିପାରିବ।